स्वामी मु तुमको केबे हेले छाड़ी देबी ना मु मोर स्नेह डरी रे मु तुमको आजीवन बांधी रखिबा को चाहे तुम्हें कि जाना ना स्वामी बार बार युद्ध जाई होइलो विनाश चेती पुणी नर बानरे आसुचंती रण अभिमुखे असंपूर्ण रखी यज्ञ न जानती समरे भय हुए मने तुम्हें तो जान प्रमीला स्वामी तुमर कि कठोर कि वज्र स्वगृहे प्रवेशी शत्रु शत्रु गृह देखती बड़ीमा सही पार वीर थाए जी प्रमेय हाथ सारा मत मुझे से मानकर ताजा रक्त चाहे से मानकर छिन्न शीर चाहे Thank you.
ଆଗ ଦେବତା, ଗତ ରାତିରେ ଦେଖି କୁସ୍ୱପ୍ନ ହୋଇ ସର୍ବହରା ଆସିଅଛି ତବର୍ଷି ଦର୍ଶନେ। ଏ ଦାସୀର କଥା ମାନନ୍ତୁ ହେ ଦେବ, ତୁମେ ଯେ ମୋର ସର୍ବସ୍ୱ, ହେଲେ ଏଇ କଟୁକ୍ତିର ଜଳା ମୁଁ କେବେ ହେଲେ ସହିପାରିବି ନାହିଁ। ମୁଁ ମୋର ସ୍ନେହ ଡରିରେ ଆଜୀବନ ବାନ୍ଧି ରଖିବାକୁ ଚାହେଁ। ସ୍ୱାମୀ, ଇଏ କ'ଣ ପ୍ରମିଳା, ସ୍ୱପ୍ନ କି ସତ୍ୟ ହୋଇଥାଏ? ସ୍ୱାମୀ, ଶତ୍ରୁ ମୋର ଯଜ୍ଞାଳୟ ପଶିଣ ବାଣରେ ମଳମୂତ୍ର ତ୍ୟାଗ କଲେ ଯଜ୍ଞ କୁଣ୍ଡେ ମୋର, ଅସମ୍ପୂର୍ଣ୍ଣ ରହିଲା ମୋ ଯଜ୍ଞ। ଯେ ଥାଏ ବୀର ରମଣି ନ ବାଧେ କି ତବ ଅଙ୍ଗେ, ସ୍ୱାମୀ ପ୍ରତି ଶତ୍ରୁ ଆସି କଲେ ଅତ୍ୟାଚାର। ଇନ୍ଦ୍ରଜିତ ବୋଲେ ଭୟ ନର ଗୋପିଏ, କିମ୍ବା ଖେଦ ଦେବି ସରଳ ହୃଦୟ, ଏହି ଭାର କରି ଶତ୍ରୁ ଶେଷ ଫେରି ଆସିବି ମୁଁ ତବ ପାଶ, କାଳ ଦଣ୍ଡ ହୋଇ ପକାଇବି ଜନ୍ତୁପତି, ଜହିରେ ଚେତି ଉଠି ନ ପାରନ୍ତି ସେନର ବାଣରେ, ଶତ୍ରୁ ଶେଷ କରିବି ଲଙ୍କାର। ସ୍ୱାମୀ, ତେବେ କଣ ଯୁଦ୍ଧକୁ ତୁମେ ଯିବ? ସ୍ୱାମୀ, ହଁ ହଁ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି, ମୁଁ ସେମାନଙ୍କର ଛିନ୍ନ ଶିର ଚାହେଁ। ଇନ୍ଦ୍ରଜିତ ବୋଲେ ଖେଦ ନକର ମନରେ, ଯାଉଛି ମୁଁ ସମର ପ୍ରାଙ୍ଗଣେ। ବିଜୟ ଟିକା ପ୍ରମିଳା ସ୍ୱାମୀ ଶିରେ ଦେଲା, ଶତ୍ରୁ ମାରି ଜୟୀ ମଙ୍ଗଳ ପାଞ୍ଚିଲା, ଧୂଳି ନେଇ ଲଗାଇଲା ମସ୍ତକରେ।
বেগে রথে বসি ধনু ধরি কর
निकट दशा को सत सत बेत्राघात गलुकी पासरी भूली जाई जे दिन लंकापुर अनल करी दहन अखय भाई तोर जमारे देली स्थान सही दिन भूली जाई सपर बंधन इंतुर दानव अवशेष रही अच्छी मोर अखय भाई तोर देवु मोर शुभ वार्ता रावण ज्येष्ठ पुत्र नाम इंद्रजित हस्ते मो हस्ते होइबो विनाश ये सुनी हनुमान हसिन कहई Thank you.
ଶୁଣରେ ହନୁମନ୍ତ ଯାହା କହୁଛୁ ଏତ ସହଦେବୀ ତ ଶାଗୁଣାକୁ ହାଳୁ ଖାଏ ପିଛୁ କୁମ୍ଭକର୍ଣ୍ଣ ବୀର ମରିବାରୁ ଶାର୍ଦୁଳ ମୁଖ ବିସ୍ତାର କରିଣ ପସନ୍ତି ନିର୍ଭୟ ହୋଇ ତହିଁରେ ଦେବୀର ପସନ୍ତି ତେଣୁ ହେ ଲକ୍ଷ୍ମଣ ବିରତର ହୋଇ ସିଦ୍ଧ ପେଶବଣ ଏଇ ଦେଖ ବିନ୍ଧିଲ ଦତ୍ୟ ବିନ୍ଧ ଲକ୍ଷ୍ମଣ ବିଭୀଷଣ ଲକ୍ଷ୍ମଣକୁ ନେତ୍ରରେ ଠାରିଲେ ଚାଲ।
ଅଟନ୍ତି ଆପଣଙ୍କର ଉଚ୍ଚକୂଳେ ହୋଇ ଜନ୍ମ ଚୋର ପ୍ରାୟ ଲୁଚି ଲୁଚି କରୁଅଛ ରଣ ଏ ପାଇଁ ସ୍ୱଜାତିକୁ କରୁଅଛ ଧ୍ୱଂସ ଲଙ୍କାରେ ଅଧିସ୍ୱର ହେବା ପାଇଁ ସେ ଆଶା ଦୁରାଶା ମାତ୍ର କିନ୍ତୁ ଭାଗ୍ୟ ଥିଲେ ମିଳିପାରେ ବୃଷବର ପଶ୍ଚିମ ଫଳ ଧାର୍ମିକ ବିଭୀଷଣ ନାହିଁ ଶକ୍ତି ଲକ୍ଷ୍ମଣର ଅଙ୍ଗେ ଜିଣିବାକୁ ଏ ଦୁର୍ଦ୍ଦାନ୍ତ ଦାନବ ଅସ୍ତ୍ର ଅଶସ୍ତ୍ର ସବୁ ମୋର ହୋଇଲା ବ୍ୟର୍ଥ ନା ନା ଲଙ୍କପତି ମୁଁ କ'ଣ ରଖିପାରିଲି ନାହିଁ ପ୍ରକୃତରେ ଇନ୍ଦ୍ରଜିତ ଜଣେ ମହାବୀର କିନ୍ତୁ ମୋ ହସ୍ତରେ ନ ହୋଇବ ତାହାର ମୃତ୍ୟୁ ବୃଥା କିମ୍ବା ଦେଖାଇବି ବଡ଼ିମା ଶୁଭିଲାଣି ରାମଧନୁ ଘୋଷ ବିରତ ନ ହୁଅ କେବେ ଇନ୍ଦ୍ରଜିତ ରଣେ ଦେଖ ସୌମିତ୍ରୀ ବିନ୍ଧୁଛି ରକ୍ତ ଦେଖ ବିନ୍ଧୁ ଅଛି ରକ୍ତ ବିନ୍ଧ ସୌମିତ୍ରୀ ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ ଛାଡ଼ିବାର କଥା